ଭଗବାନ କୁକୁରମାନଙ୍କୁ କହିଲେ, ତୁମର ଆୟୁଷ 20 ବର୍ଷ କରିଦେଉଛି, ଦିନ ରାତି ତୁମେ ଖାଲି ଭୋକିବ। କୁକୁରମାନେ କହିଲେ, ଆମର 20 ବର୍ଷ ଆୟୁଷ ଦରକାର ନାହିଁ, ଆମର ଆୟୁଷ 10 ବର୍ଷ କରିଦିଅ। ଭଗବାନ କହିଲେ, ତମ ଇଚ୍ଛା। ତାପରେ ଭଗବାନ ମାଙ୍କଡ଼ ପାଖକୁ ଆସିଲେ। ମାଙ୍କଡ଼କୁ କହିଲେ, ତୁମର ଆୟୁଷ 20 ବର୍ଷ କରିଦେଉଛି, ଯାହାଫଳରେ ଏ ଗଛରୁ ସେ ଗଛ, ଏ ଡାଳରୁ ସେ ଡାଳ ଲୋକମାନଙ୍କୁ ତୁମେ ହସେଇବ। ମାଙ୍କଡ଼ମାନେ କହିଲେ, ଆମର 20 ବର୍ଷ ଆୟୁଷ ଦରକାର ନାହିଁ, ଆମର ଆୟୁଷ 10 ବର୍ଷ କରିଦିଅ। ତାପରେ ଭଗବାନ ଗାଈ ପାଖକୁ ଆସିଲେ। ଗାଈକୁ କହିଲେ, ତୁମର ଆୟୁଷ 60 ବର୍ଷ କରିଦେଉଛି, ଯାହାଫଳରେ ଲୋକମାନଙ୍କର ତୁମେ କାମରେ ଆସିବ ଏବଂ ଲୋକମାନଙ୍କୁ କ୍ଷୀର ଦେବ ଏବଂ ଖରାରେ ବୁଲି ଘାସ ଖାଇବ। ଗାଈମାନେ କହିଲେ, ଆମର ଆୟୁଷ 60 ବର୍ଷ ଦରକାର ନାହିଁ, ତା ଦେହରୁ 40 ବର୍ଷ ମାଇନସ୍ କରିଦିଅ। ଭଗବାନ କହିଲେ, ତମ ଇଚ୍ଛା। ତାପରେ ଭଗବାନ ମନୁଷ୍ୟ ପାଖକୁ ଆସିଲେ। ମନୁଷ୍ୟକୁ କହିଲେ, ତୁମର ଆୟୁଷ 20 ବର୍ଷ କରିଦେଉଛି, ଯାହାଫଳରେ ତୁମେ ଖାଇବ, ପିଇବ, ଅଏସ କରିବ, ମଜାମସ୍ତି କରିବ। ମନୁଷ୍ୟ କହିଲେ, ମାତ୍ର 20 ବର୍ଷ? ଆପଣ ଗୋଟେ କାମ କରନ୍ତୁ ପ୍ରଭୁ, ଆପଣ କୁକୁରର 10 ବର୍ଷ ଆମକୁ ଦେଇଦିଅନ୍ତୁ, ମାଙ୍କଡ଼ର 10 ବର୍ଷ ଆମକୁ ଦେଇଦିଅନ୍ତୁ ଏବଂ ଗାଈର 40 ବର୍ଷ ଆମକୁ ଦେଇଦିଅନ୍ତୁ। ଭଗବାନ କହିଲେ, ତମ ଇଚ୍ଛା। ପ୍ରଥମ 20 ବର୍ଷ ଭଗବାନ ଦେଇଥିବା ଆମକୁ, ଆମେ ସେ 20 ବର୍ଷରେ ଖାଉଛୁ, ପିଉଛୁ, ମଜାମସ୍ତି ଅଏସ କରୁଛୁ। ତାପରେ 40 ବର୍ଷରେ ଗାଈ ଗୋରୁ ଭଳିଆ ଆମେ ଖଟୁଛୁ ଆମ ପରିବାର ଚଳାଇବା ପାଇଁ। ତାପରେ 10 ବର୍ଷରେ ଆମେ ମାଙ୍କଡ଼ ଭଳିଆ ଡେଉଁଛୁ, ପିଲାମାନଙ୍କୁ ହସଉଛୁ ଖୁସି ରଖିବା ପାଇଁ। ଶେଷ 10 ବର୍ଷରେ ଆମେ ବାହାରେ ବସୁଛୁ କୁକୁର ଭଳି, ସାରା ଦୁନିଆ ଉପରେ ଭୋକି ହେଉଛେ। ଏ କଥା ସତ ନହେଲେ ମଧ୍ୟ କେଉଁଠି ନା କେଉଁଠି ଏ କଥା ଲୁଚି ରହିଛି। ଯଦି ଭିଡ଼ିଓଟି ଭଲ ଲାଗିଥିବ ତ ଲାଇକ୍, ସେୟାର, କମେଣ୍ଟ କରନ୍ତୁ।